ଦେବଗଡ ପରବର୍ଷିତ ଅନ୍ତର୍ଗତ 12ଟି ବସ୍ତିର ବସ୍ତି ବାସିନ୍ଦାଙ୍କ ସଂଘର ସଭାପତି ସମ୍ପାଦକ କୋଷାଧ୍ୟକ୍ଷକୁ ନେଇ ଓଡ଼ିଶା ସରକାରଙ୍କର ଆକାଂକ୍ଷିତ ପ୍ରକଳ୍ପ ଜାଗା ମିଶନ ତରଫରୁ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ପରପରିଷଦର ଅଧ୍ୟକ୍ଷା ଶାନ୍ତି ମଜରୀ ଦେଇ ଏବଂ ନିର୍ବାହୀ ଅଧିକାରୀ ଶୋଭନ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀ କୁମୁଦ ଚନ୍ଦ୍ର ଶତପଥୀ ଏବଂ ପିଟୁ ନାୟକ ତାଲିମଦାତା ରୂପେ ଯୋଗଦେଇ ବସ୍ତି ବାସିନ୍ଦା ସଂଘର କର୍ତ୍ତବ୍ୟ ଖାତା ପରିଚାଳନା ବସ୍ତି ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ଅର୍ଥ ପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଏମ୍ଏ ମିତାଲି ରାଉତ ପରିଚାଳନା କରିଥିବା ବେଳେ ମନରେଶା ପଣ୍ଡା ଅନ୍ନଦାଶଙ୍କର ପାଣି ସୁବ୍ରତ ରଣପୁରା ରେଣୁ କୁମାରୀ ମନୋରଞ୍ଜନ ସାହୁ ସୁପ୍ରିୟ ରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ ଶିବାସୀ ଜଙ୍କର ଓଡ଼ିଶା ମୋବାଇଲ୍ ଟିଭି।